ବିଜେଡିକୁ ଏବେ ସିବିଆଇ ଅଡୁଆ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଦଳର ନେତାଙ୍କ ଘରେ ଚାଲିଛି ସିବିଆଇ ଚଢ଼ାଉ। ସିବିଆଇ ସ୍କାନରେ ପଡ଼ିଛନ୍ତି ବିଜେଡି ବିଧାୟକ ଓ ସାଂସଦ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳର ନେତାଏଁ। ଦୀର୍ଘ 2.5 ବର୍ଷର ବ୍ୟବଧାନ ପରେ ପୁଣି ହାଜର ହେବା ପାଇଁ ସିବିଆଇ ସାଂସଦ ଓ ବିଧାୟକଙ୍କୁ ନୋଟିସ୍ ପଠାଇଛି। ତେଣୁ ସିବିଆଇ ତଦନ୍ତର ଦିଗ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛି ବିଜେଡି। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଦ୍ୱାରା ସିବିଆଇ ପରିଚାଳିତ ହେଉଛି ବୋଲି ଦଳ ଅଭିଯୋଗ କରିଛି। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡିର ଭାବମୂର୍ତ୍ତିକୁ ବଦନାମ କରିବାକୁ ଚେଷ୍ଟା କରୁଛି ବିଜେପି। ଏଥିପାଇଁ ମୋହରା ସାଜି ବିଜେଡି ନେତାଙ୍କୁ ଜେରା କରୁଛି। ହେଲେ ଏଥିରେ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ କରିବାରେ ବିରୋଧୀ ସମର୍ଥନ ହେବେ ନାହିଁ ବୋଲି କହିଛନ୍ତି ଦଳର ନେତା। ସିବିଆଇ ନିୟନ୍ତ୍ରିତ ହେଉଛି କେନ୍ଦ୍ର ସରକାରଙ୍କ ଜରିଆରେ। କେନ୍ଦ୍ର ସରକାର ଶାସନ କରୁଥିବା ଦଳ ଯଦି ସିଧାସଳଖ ଏଇଭଳି ଭାବରେ ସିବିଆଇର କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରେ, ତାହେଲେ ଏହା ଲୋକମାନଙ୍କ ପାଖକୁ ସିବିଆଇର ପ୍ରତିଛବି ଠିକ୍ ଯିବ ନାହିଁ। ଇଏ ନିଶ୍ଚିତ ଭାବରେ ଯେଉଁମାନେ ଲଗାତାର ଭାବରେ ବିଜୁ ଜନତା ଦଳର ସରକାରକୁ ନିନ୍ଦିତ କରିବା ପାଇଁ ଉଦ୍ୟମ କରି ଅସଫଳ ହୋଇଛନ୍ତି, ସେମାନେ ପୁଣି ତାଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି। ରାଜନୀତି କିଛି ଗନ୍ଧ ପାଉଛି। ପଞ୍ଚାୟତ ନିର୍ବାଚନ ଆଗକୁ ଅଛି, ତେଣୁ ଯେହେତୁ ବିଜେପି ପଞ୍ଚାୟତ ନିର୍ବାଚନରେ ଆମକୁ ମୁକାବିଲା କରିବାରେ ସଫଳ ସମର୍ଥ ନୁହେଁ, ତେଣୁ ଏ ପ୍ରକାର କରିକିରି ଗୋଟେ ଜନମାନସକୁ ବିଭ୍ରାନ୍ତ କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ସେ କଥା, ସେ ଅଭିଯୋଗ ମଧ୍ୟ ଆମେ କରୁଛୁ, ବର୍ତ୍ତମାନ ମଧ୍ୟ କରୁଛୁ। ସିବିଆଇକୁ ବ୍ୟବହାର କରାଯାଉଛି। ବିଜେଡିର ଏଭଳି ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। ଯେତେବେଳେ ପ୍ରଭାବଶାଳୀଙ୍କୁ ଜେରା କରାଯାଏ, ସେତେବେଳେ ରାଜନୈତିକ ଉଦ୍ଦେଶ୍ୟ କଥା କହିଥାନ୍ତି ବିଜେଡି ନେତା। ତେବେ ଆଇନ ଏବେ ତା ବାଟରେ କାର୍ଯ୍ୟ କରୁଛି। ଲୁଟେରା କମ୍ପାନୀମାନଙ୍କ ବ୍ରାଣ୍ଡ ଆମ୍ବାସଡର ସାଜି ଜମାକାରୀଙ୍କ ଟଙ୍କା ହଡପରେ ସାହାଯ୍ୟ କରିଥିବା ନେତା ଜେଲ୍ ଯିବାର ଆବଶ୍ୟକତା ରହିଛି ବୋଲି କହିଛି ବିଜେପି। ଏ କଥା ଯେତେବେଳେ ପ୍ରଭାବଶାଳୀ ଲୋକ ଧରା ହୁଅନ୍ତି, ସେତେବେଳେ କ'ଣ ଇଏ ପ୍ରଭାବିତ କରିବା ପାଇଁ କରୁଛନ୍ତି, ରାଜନୈତିକ ଅଭିସନ୍ଧିମୂଳକ। ଯେତେବେଳେ ତଦନ୍ତ ନ ହେଉଛି, ସେତେବେଳେ ତଦନ୍ତ ଶିଥିଳ ହେଇଗଲା। କେତେବେଳେ କହୁଛନ୍ତି, ଯେତେବେଳେ ଟିଏମ୍ସି ବର୍ତ୍ତମାନ ତାଙ୍କ ସାଂସଦ ଧରା ହେଲେ, ସେତେବେଳେ ସିଏ କହିଲେ ବିମୁଦ୍ରୀକରଣ ପାଇଁ ହେଉଛି। ବିଭିନ୍ନ କଥା ଯାଏ, କିନ୍ତୁ ଆଇନ ତା ବାଟରେ ଯିବ। ଆଉ ଚିଟଫଣ୍ଡ ଘୋଟାଲା ଯେଉଁ 20 ଲକ୍ଷ ଜମାକାରୀ ରାଜ୍ୟର ଆମର, ସେମାନେ ଯେଉଁଭଳି ଭାବରେ ଟଙ୍କାଟେ ପାଇନାହାନ୍ତି, ସେମାନଙ୍କ ପରିବାର କଥା ମଧ୍ୟ ଚିନ୍ତା କରିବାକୁ ପଡ଼ିବ। କାହାର ଝିଅ ବାହା ହେଇପାରୁନି, କିଏ ଘର ଖଣ୍ଡେ କରିପାରୁନି, କାହାର ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଟଙ୍କା ରଖିକି ଯେଉଁଭଳି ଭାବେ ନିରୀହ ଲୋକଙ୍କୁ ଲୁଟ୍ କରିଛନ୍ତି, ଇଏ ତ ଦୃଢ଼ରୁ ଦୃଢ଼ ଦଣ୍ଡ ହେବା କଥା ଦରକାର। ଟଙ୍କା ଫେରି ପାଇବାକୁ ଚାତକ ପରି ଚାହିଁ ବସିଛନ୍ତି ଚିଟଫଣ୍ଡ ଜମାକାରୀ। ଆଉ ଏହାର ତଦନ୍ତକୁ ନେଇ ଦିନକୁ ଦିନ ରାଜନୀତି ଜୋର ଧରୁଛି। ସେପଟେ ସିବିଆଇର ତଦନ୍ତ ମଧ୍ୟ ବିଳମ୍ବିତ ହେବାରେ ଲାଗିଛି। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି, ଜମାକାରୀ ତାଙ୍କ ଟଙ୍କା କେବେ ଫେରି ପାଇବେ? ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ ମଧୁସ୍ମିତା ପରିଡ଼ା, ଏମ୍ବିସି ନ୍ୟୁଜ୍।